हाय फ्रेंड्स, जय जगन्नाथ। आपण मैंने केमती अच्छा? मु तो भलरे अच्छी। मु आशा करुँच आपण मैंने भी भल थे। आज हूँ मुझे मंदिर। मैडम रखी पुओं किसी पूजा से मंदिर जाऊँगी। बर्तमान टाइम 10:30 हो। रास्तार व्यू देखेबी से मंदिर भी देखेबी। आपण मैंने अपेक्षा करूँ। मैंने आमर गाड़ी आसी आम ए बाहर बहुत एवं आज टे खरा भी कर गाड़ी आसीगला। आम सब बाहर बाहरिकी आसुँच सबू कौन टे मन खुशी हो मंदिर जाते दिन पर टे दूर जगह प्राय 70 किलोमीटर पाखापाखि हम से जाऊँ। आपण मानक देखेबू। ये हूँ तीड़ी जा रास्ता ना भद्रक पारे आसे तीड़ी मंदिर बर्तमान जाऊँ। गाड़ी बर्तमान चली ट्रकटा कौन बुलेला। मार्केट पूरा भिड़ अच्छी गाड़ी हम चलती। कौन तीड़ बजार मार्केट पूरा जाम अच्छे। टिके धीरे चलो बाजीगला पूरा भितर बड़ गाली बड़ गाड़ी नहीं की जाउची काठ गाड़ी छोट होइतला काठ गाड़ी को पाइलु ये महानदी ब्रिज दौड़टा दे दौड़ा सिखला से गाड़ी पाइल पानी देखछु न तो दुआरे छाड़ी पूरा बिल्ला भांगा महानदी पुल এইগুলা সেইগুলা কিছু রোগে এইগুলা সেইগুলা এই দেখ পুরা ফাঁকা
ଆମେ ଯେଉଁ ମନ୍ଦିର ପାଖକୁ ଆସିଥିଲୁ ସେଇ ମନ୍ଦିର ସେଠି ଛାଡ଼ୁନାହାନ୍ତି ତା ଭିତରକୁ 144 ଧାରା ଲାଗୁ ହେଇଛି। ସେଥିପାଇଁ ମୁଁ ଏଇ ଗେଟ୍ ପାଖରେ ଆମେ ସବୁ ଭୋଗ କଲୁ। ଭୋଗ କଲା ପରେ ଆମେ ଏବେ ଯାଉଛି ଘରକୁ। ମକର ମେଳା ଚାଲିଛି ବର୍ତ୍ତମାନ। ଗାଡ଼ି ସାଇଡରେ ରଖିଦେବ। ବହୁତ ଟର୍ଣ୍ଣିଂ ଅଛି ଗାଁ ରାସ୍ତା। ମନ୍ଦିର ଆମେ ଗାଡ଼ିରେ ଆସି ପହଞ୍ଚିଲୁ। ଆଉ ଏଠି ଗୋଟେ ବହୁତ ବଡ଼ ଜଗନ୍ନାଥ ମନ୍ଦିର ଭଦ୍ରକ ଆଉ ବାଲେଶ୍ୱର ବୋର୍ଡ଼ରରେ। ଏ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଉଛି କିନ୍ତୁ ବାଲେଶ୍ୱର ବୋର୍ଡ଼ରରେ ଇଏ ନାଁ ହେଉଛି ବାଲିଖଣ୍ଡ ଜଗନ୍ନାଥ ମନ୍ଦିର। ନୂଆ ବନା ହେଇଛି। ଆମେମାନେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ ଏ ଲକ୍ଷ୍ମୀ ମନ୍ଦିର ବନା ହେଉଛି। ବହୁତ ସୁନ୍ଦର ହେଇଛି ମନ୍ଦିର। ବହୁତ ସୁନ୍ଦର ମନ୍ଦିର ଦେଖନ୍ତୁ। ବହୁତ ସୁନ୍ଦର କାରୁକାର୍ଯ୍ୟ ପୁରା ହେଇଛି। ଲକ୍ଷ୍ମୀ ମନ୍ଦିର ବି ବଢ଼ିଆ ବନା ହେଉଛି। ଚାଲନ୍ତୁ ଆଗକୁ ବୁଲେଇକି ଦେଖିବି। ମସ୍ତ ହେଇଛି। ଭିତରେ ଆମେ ଆସି ବସିଛୁ 22/5ରେ। ବହୁତ ସୁନ୍ଦର ବନା ହେଇଛି ମନ୍ଦିର। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖିଲେ ମାନେ 10 ଥର ଦେଖିବା ପାଇଁ ବି ଇଚ୍ଛା ହେବ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ବହୁତ ସୁନ୍ଦର ମନ୍ଦିର। ବହୁତ ସୁନ୍ଦର କଲର୍ ଦିଆହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ତାଙ୍କର ପୂଜା ଅଛି, ପ୍ରତିଷ୍ଠା ହେବ 30 ତାରିଖ ଦିନ। ଆମେ ଆସିବା ପାଇଁ ପ୍ଲାନ୍ କରିଛୁ। ବହୁତ ସୁନ୍ଦର ଅଛି। ପଛରେ ଲକ୍ଷ୍ମୀ ମନ୍ଦିର ବନା ହେଉଛି, କଲର୍ ଦିଆହେଉଛି ବର୍ତ୍ତମାନ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ବାଏ ବାଏ।